ପୂଜନୀୟ। କାହିଁକି ନା ଆମେ ତାକୁ ମାଆର ସ୍ଥାନ ଦେଉଛୁ। କାହିଁକି ଦେଉଛୁ? ଆମର ଗୋଟେ ଡିବେଟ୍ ହେଇଥିଲା ଆମର ବିଗତ 2-3 ବର୍ଷ ପୂର୍ବେ। ଗୋଟେ ମୌଲାନା ମୋତେ ପଚାରିଥିଲେ, ଆମର ବମ୍ବେ ବସାଇରେ ଗୋଟେ କନଫରେନ୍ସ ହେଇଥିଲା, ଯେ ଆପଣ କେମିତି ମା ବୋଲି କହୁଛନ୍ତି? ମୁଁ ତାଙ୍କୁ ପଦେ କଥା କହିଥିଲି ଯେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ମା ବୋଲି କାହାକୁ କୁହାଯାଏ? ଆମ ଶାସ୍ତ୍ରରେ ଦେଇଛି, ଯେତେବେଳେ ପରମ ବ୍ରହ୍ମ ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କଲେ, ସେ ସମସ୍ତଙ୍କ ପାଇଁ ସବୁ ଜିନିଷର ସୁବିଧା କଲେ, କିନ୍ତୁ ଯେଉଁମାନଙ୍କର ମା ଚାଲିଯାଇଛି, ଯେଉଁମାନଙ୍କର ମା ନାହିଁ, ସେମାନଙ୍କ ପାଇଁ କ'ଣ କରିବେ? ସେମାନେ କେମିତି ବଞ୍ଚିବେ? ସେମାନେ କ'ଣ ଖାଇବେ? ତ ସିଏ ଗୋମାତାଙ୍କର ସଂରଚନା କଲେ, ଗୋମାନଙ୍କୁ ସୃଷ୍ଟି କଲେ। ଆପଣ ନିଜେ ଜାଣିଥିବେ, ଆପଣ ବାଘ ଛୁଆ ହଉ, ଘୋଡ଼ା ଛୁଆ ହଉ, ହାତୀ ଛୁଆ ହଉ, ମଣିଷ ଛୁଆ ହଉ, ଠେକୁଆ ଛୁଆ ହଉ, ବିଲେଇ ଛୁଆ ହଉ, କୁକୁର ଛୁଆ ହଉ, ମୂଷା ଛୁଆ ହଉ, ଯଦି କୌଣସି ପ୍ରାଣୀ କେଉଁ ଅଲଗା କେଉଁ ପ୍ରାଣୀର ପିଓର କ୍ଷୀର, ସମସ୍ତେ ନିଜ ମାଆର ପିଓର କ୍ଷୀର ପିଅନ୍ତି, ଯଦି ପିଓର କ୍ଷୀର ପିଇକି ବଞ୍ଚିପାରିବ, ତାହେଲେ ସିଏ ହେଲା ଗୋମାତାର କ୍ଷୀର। ଯେଉଁଟାକି ଆମକୁ ଏବେ ଡକ୍ଟର ବି କହୁଛି ଯେ ଗୋମାତାର କଷା କ୍ଷୀର ଆଗ ଆମେ ଫୋପାଡ଼ି ଦେଉଥିଲେ। ଯେତେବେଳେ ଆମର ଗୋମାତାର ଶାବକ ଜନ୍ମ ହେଉଥିଲା, ଆମେ ଫୋପାଡ଼ି ଦେଉଥିଲେ। କିନ୍ତୁ ଡକ୍ଟର ବି କହୁଛି ଯେ ଆମର ନିଜ ମାଆର ଯେମିତି କଷା କ୍ଷୀରଟା ଆମ ପାଇଁ ସବୁଠୁ ଉତ୍କୃଷ୍ଟ, ସେମିତି ଗୋମାତାର କଷା କ୍ଷୀରଟା ଆମ ପାଇଁ ଉତ୍କୃଷ୍ଟ। ଆଉ ସେଥିପାଇଁ ଯେହେତୁ ଆମେ ତାର କ୍ଷୀର ପିଇଲେ ଆଉ ବିନା ଭେଜାଲ, ଆପଣ ମଣିଷ କ୍ଷୀର ପିଇକି ପିଆଇକି ଗୋଟେ ଛୋଟ ଛୁଆକୁ ଦେଖେଇ ଦିଅନ୍ତୁ, ସେ 2 ଦିନ ଡିହାଇଡ୍ରେସନ ହେଇକିନା ତା ଦେହ ଖରାପ ହେଇଯିବ। କିନ୍ତୁ ଗୋମାତାର ଚଳିବ। ସେଇଥିପାଇଁ ତାର ଆମେ ତାକୁ ମା ବୋଲି ସ୍ଥାନ ଦେଇଛୁ। ପ୍ରଥମ ଆମ ଧର୍ମ ପାଇଁ ତାର ବହୁତ ମର୍ଯ୍ୟାଦା ବହୁତ ଅଛି, ଗୋମାତାର ତାର ଭୂମିକା ବି ବହୁତ ଅଛି। ଆମେ ତାକୁ ମାଠୁ ବି ଅଧିକା ମାନୁ। ତେଣୁକରି ଆମର ମୋର ଗୋଟେ କହିବା କଥା, କ'ଣ ଇସଲାମ ଧର୍ମରେ ଲେଖା ହେଇଛି ଯେ ଗୋମାଂସ ଖାଇଲେ ବି ଆମେ ଇସଲାମ ହବା? ଆମ ହିନ୍ଦୁ ଧର୍ମରେ କିଛି ଲୋକ ଘୁଷୁରୀ ଖାଆନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଯଦି ବଜାର ଘାଟରେ ଘୁଷୁରୀ କାଟିକିନା, ଆମେ ବି ବିରୋଧ କରୁ, ଆମେ ବି ଘୃଣା କରୁ, କିନ୍ତୁ ଯଦି ଆମେ ତାକୁ କାଟିକିନା ବିକ୍ରି କରିବୁ, ତାହେଲେ ନିଶ୍ୱାସ ନେଇପାରିବେ? ଆମେ ଜାଣିଛୁ ତାଙ୍କ ଧର୍ମରେ ସେଟାକୁ ଘୃଣା କରନ୍ତି, ଆମେ ବି ଘୃଣା କରୁ। ତେଣୁକରି ଏଇଟା ଜରୁରୀ ନୁହଁ ଯେ ଗୋମାଂସ ଖାଇଲେ ଆମେ ମୁସଲିମ ହେବା। ଯେହେତୁ ଆମେ ଭାରତରେ ରହୁଛୁ, ଭାରତୀୟ ସମ୍ବିଧାନ ଅନୁସାରେ ମ୍ୟାକଡୋନାଲ୍ଡ ବି ସେଇଟାକୁ କେବେ ଆକ୍ସେପ୍ଟ କରିନି। ସିଏ ଗୋମାଂସ ସବୁ କଣ୍ଟ୍ରିରେ ଅଛି, କିନ୍ତୁ ଆମ ଇଣ୍ଡିଆରେ ନାହିଁ, ତାର ବ୍ୟାନ୍ ସେଇଟା। ତେଣୁକରି ଏଇଟା ଗୋଟେ ଜଘନ୍ୟ ଅପରାଧ। ମୁଁ ଆମର ପୋଲିସ ପ୍ରଶାସନକୁ କହିବି, ସେମାନେ ତୁରନ୍ତ ଆର ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଯେଉଁ ଭାଇମାନେ ଏ ଖବରଟାକୁ ପ୍ରସାରଣ କରୁଛନ୍ତି କି ପ୍ରଚାର କରୁଛନ୍ତି, ସେମାନେ ତୁରନ୍ତ ଯାଇକି ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରନ୍ତି। ଯଦି ଏ କଥାରେ ସତ୍ୟାସତ୍ୟ ରହିଲା, ଯେକୌଣସି ହୋଟେଲ ହେଇଥାଉ, ତା ମାଲିକ ଯିଏ ବି ହେଇଥାଉ, ଆମେ ତାକୁ ବନ୍ଦ କରେଇଦେବା, ଆଉ ନିଶ୍ଚିତ ଭାବରେ ବନ୍ଦ କରେଇଦେବା। ଯଦି ବନ୍ଦ ନ କରେଇଦେବା, ତାହେଲେ ଧିକ୍ ଆମ ହିନ୍ଦୁତ୍ୱ, ଧିକ୍ ଆମର ହିନ୍ଦୁତ୍ୱ ପାଇଁ ଲଢ଼ିବା କି ନିଜ ଧର୍ମ ପାଇଁ ନିଜର ସ୍ୱର ଉତ୍ତୋଳନ କରିବା। ଆମେ ସହନଶୀଳତାରେ ବଞ୍ଚୁଛୁ, ଆମେ ସହନଶୀଳତାରେ ବିଶ୍ୱାସ କରୁଛୁ। ତା ଅର୍ଥ ନୁହେଁ ଯେ ଆମେ ମାଆକୁ ତମ ରାସ୍ତା ମଝିରେ କାଟିକିନା ରୋଷେଇ କରି ବିକ୍ରି କରିବୁ, ଆମେ ଛାଡ଼ିଦେବୁ। ମୁଁ ଏତିକି କହି ଆପଣମାନଙ୍କ କତିରୁ ବିଦାୟ ନେଉଛି। ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ। ମୁଁ ଜଗତସିଂହପୁର ଆସିବି, କାରଣ ମୋ ଜିଲ୍ଲା ତ ଜଗତସିଂହପୁରରେ। ଆପଣମାନେ ମୋତେ ପ୍ରାୟ ଚିହ୍ନିଥିବେ। ମୁଁ କୌଣସି ରାଜନୈତିକ ଭାବରେ କହୁନି। ଏତିକି କହି ମୁଁ ରଖୁଛି।